ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ଏଇନା ଭୁବନେଶ୍ୱରରେ। ଏଠି ଆମ ଭଡ଼ା ଘର। ଏଠି ଆସିବାର କିଛି ହିଁ ଦିନ ହେଇଛି, ହେଲେ କାହିଁକି ମୁଁ ଘରୁ ଏଠି ଆସିବାର ଭିଡ଼ିଓ ଛାଡ଼ି ପାରିଲିନି, ଆପଣମାନେ ଭିଡ଼ିଓ ମିଡ଼୍ରେ ହିଁ ଜାଣିପାରିବେ। ଆଜି ଗେଲକୁ ଉଠେଇବାର ରେସ୍ପନ୍ସିବିଲିଟି ଥିଲା ବଡ଼ବାବୁଙ୍କର। ଦେଖନ୍ତୁ ତ କେମିତି ଶୋଇଛି, ଯେମିତି କିଛି ଜାଣିନି। ତାର ଅସଲି ଫେସ୍ଟା ସେତେବେଳେ ଜଣାପଡ଼େ, ଯେତେବେଳେ ଏଣ୍ଟ୍ରି ହୁଏ ତା ବଡ଼ ଦିଦିର। ଇଏ ହେଲା ମୋ ଯା ଓ ଦିଅରଙ୍କ ଝିଅ ମୁନୁ। ଦୁଇ ଜଣଙ୍କର ଏନର୍ଜି ଲେଭେଲ୍ 100% ହେଇଯାଏ ଯେତେବେଳେ ଦୁଇ ଜଣ ସାଙ୍ଗରେ ଥାଆନ୍ତି। ଦୁଇ ଟୁଆଁ ଟୁଇଁଙ୍କର କିସ୍ସା କହିଲେ ଟୋଟାଲ୍ ବି ସରିବନି। ଆପଣମାନେ ଆଗାମୀ ଭିଡ଼ିଓସ୍ରେ ସେମାନଙ୍କର ଖୁଟୁରୁ ମୁଟୁରୁ କିସ୍ସା ସବୁ ଜାଣିପାରିବେ। ତା ଭିତରେ ବଡ଼ବାବୁ ରେଡ଼ି ହେଇଯାଇଥିଲେ ଅଫିସ୍ ପାଇଁ, ଆଉ ହାତରେ ଅଛି ତାଙ୍କର ବାଗା ହେବା ପାଇଁ ଯିବାବାଲା ମୋ ଫୋନ୍। କାଲି ମୋ ଗେଲ ଖେଳୁ ଖେଳୁ ଗୋଟେ ଭାରି ଜିନିଷ ଫୋନ୍ ଉପରେ ପକାଇ ଦେଇଥିବାରୁ ତା ଅବସ୍ଥା କିଛି ଏଇଭଳି ହେଇଯାଇଥିଲା। ତା ଡିସପ୍ଲେ ହେଇଯାଇଥିଲା ନଷ୍ଟ ଆଉ ଫୋନ୍ଟି ଟୋଟାଲ୍ ଖୋଲୁ ନଥିଲା। ସେଇଟା ହିଁ ରିଜନ୍ ଥିଲା ଯେଉଁଥିପାଇଁ ମୁଁ ସେଥିରେ ଥିବା ଭିଡ଼ିଓସ୍ ଆଉ ୟୁଟ୍ୟୁବରେ ଅପଲୋଡ଼ କରିପାରିନଥିଲି। ଦେଖନ୍ତୁ ତ କେମିତି ତା ବାବାଙ୍କୁ କନଭିନ୍ସ କରୁଛି କି ବାବା, ମୋର କିଛି ଭୁଲ ନାହିଁ, ସବୁ ଭୁଲ ମାମାର। ଆଉ ବାବା ବି ସେଥିରେ ରାଜି କି ହଁ, ଜାଣିଛି ସବୁ ଭୁଲ ମାମାର। ତାପରେ ସେ କନଭିନ୍ସ କରିଥିଲା କି ମାମାର ଫୋନ୍ ବାଗେଇ ଦେବା ପାଇଁ। ବାବା ବାହାରି ଯାଇଥିଲେ ଅଫିସ୍ ଆଉ ମା ପୁଅଙ୍କୁ ଦେଇ ଯାଇଥିଲେ ଆଶ୍ୱାସନା କି ଫୋନ୍ ବାଗା ହେଇଯାଇଥିବ। ସେଠି ଯେ ବାଏ ବାଏ କରିକି ତା ମନ ଭରି ନଥିଲା, ତାପରେ ସି ଅଫ୍ କରିବା ପାଇଁ ଆସିଯାଇଥିଲା ବାଲକୋନିକୁ। ସିଏ ବି ତାକୁ ବାଏ ବାଏ କରି ବାହାରି ଯାଇଥିଲେ ଅଫିସ୍। ତାପରେ ଦୁଇ ଟୁଆଁ ଟୁଇଁ ଲାଗି ପଡ଼ିଥିଲେ ପୁଣି ତାଙ୍କ ଖେଳରେ। ଭାବୁଛି ମୋ ଫୋନ୍ ଜଲ୍ଦି ହିଁ ବାଗା ହେଇ ଆସିବ। ତ ସେବେ ଯାଏଁ ନିଜ ଭଲ ପାଇବା ଜମା ବି କମେଇବେନି। ଆଗକୁ ଏମିତି ବହୁତ କୁନି କୁନି ସୁନ୍ଦର ସୁନ୍ଦର ଆମର ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।